ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବଳରାମ ଓ ମୋ ପାଖରେ ଅଛନ୍ତି ସଙ୍ଗାତେ। ଆଜି ଆମେ ବୁଲିବାକୁ ଯିବା ୟୁଏ ଆବୁଧାବିର ପଶ୍ଚିମାଞ୍ଚଳର ଏକ ସହର ଅଲ ରୁଏସ। ଏ ହେଉଛି ଅଲ ରୁଏସକୁ ଯିବା ପାଇଁ ରାସ୍ତା। ସାମ୍ନାରେ ଅଛି ଚେକ୍ପୋଷ୍ଟ। ଯିବା ପୂର୍ବରୁ ତା ବିଷୟରେ ଅଲ ରୁଏସ ବିଷୟରେ ଆମେ କିଛି ଜାଣିନବା। ଅଲ ରୁଏସ ବିବିଧ ଜନସଂଖ୍ୟା ବିଶିଷ୍ଟ ଏକ ନୂତନ ସହର। ରିଫାଇନେରୀ ଓ ଅନ୍ୟାନ୍ୟ ଶିଳ୍ପ ବିକାଶ ସହିତ ଅଲ ରୁଏସ ମୁଖ୍ୟତଃ ଛାଡ଼ି ଦିଆଯାଇଛି। ଏ ଏକ ଛୋଟ ମୁଣ୍ଡ ପରି ସହର, ଯାହାକି ଅବୁଧାବି ସହରର ପଶ୍ଚିମାଞ୍ଚଳରେ। ଅବୁଧାବି ସହରର ପଶ୍ଚିମାଞ୍ଚଳରୁ ପ୍ରାୟ 240 କିଲୋମିଟର ଦୂର ଅବସ୍ଥିତ। ରୁଏସ ରିଫାଇନେରୀ ଏବଂ ଅନ୍ୟାନ୍ୟ ଶିଳ୍ପ ବିକାଶ ସହିତ ଅଲ ରୁଏସ ମୁଖ୍ୟତଃ ଛାଡ଼ି ଦିଆଯାଇଛି। ରୁଏସ ଶିଳ୍ପ ଏବଂ ଗୃହ ନିର୍ମାଣ କମ୍ପ୍ଲେକ୍ସ ଆଡ଼ନକ୍ ଦ ନ୍ୟାସନାଲର ଅନ୍ତର୍ଜାତୀୟ ଏକ ପ୍ରମୁଖ ଯୋଗାଣକାରୀ ଭାବେ ବିକଶିତ ହୋଇଛି ଏବଂ ମଲ୍ଟି ନ୍ୟାସନାଲ କମ୍ପାନୀ ଦ୍ୱାରା ବହୁ ମିଲିୟନ ଡଲାର ବିନିଯୋଗରେ ପ୍ରତିନିଧିତ୍ୱ କରୁଛି। ଧର ଏକ ମତ୍ସ୍ୟଜୀବୀ ହେଡ଼ଲ୍ୟାଣ୍ଡ, ଯେଉଁଥିରୁ କେତେଜଣ ଲୋକ ଏକ ତୁଳନାକାରୀ ଜୀବନଯାପନ କରୁଥିଲେ ଅଲ ରୁଏସରେ। ଅବୁଧାବିର ଅଏଲ୍ ଏବଂ ଗ୍ୟାସ୍ ଶିଳ୍ପର ଆବଶ୍ୟକତା ପୂରଣ କରିବା ପାଇଁ ଏକ ସୁଦୂର ମରୁଭୂମି ସ୍ଥାନରେ ସ୍ୱୟଂ ସହର ପରିଣତ କରିବା ପାଇଁ ଯୋଜନା କରାଯାଇଥିଲା। ଟାକ୍କାୟାର ଅଲ ରୁଏସ ରିଫାଇନେରୀ କେନ୍ଦ୍ର କରି କମ୍ପ୍ଲେକ୍ସ ଆନୁଷ୍ଠାନିକ ଭାବେ 1982 ୟୁଏର ସ୍ୱାଗତ ରାଷ୍ଟ୍ରପତି ତଥା ଅବୁଧାବି ଶାସକ ଶେଖ୍ ଜାୟେଦ୍ ବିନ୍ ସୁଲତାନ ଅଲ୍ ନାହାନ୍ ଏବଂ ଅବୁଧାବିର ଉଲ୍ଲେଖନୀୟ ବିକାଶ ଏବଂ ସମୃଦ୍ଧି ପାଇଁ ଦୂରଦୃଷ୍ଟି ସମ୍ପନ୍ନ ହୋଇଥିଲା। ରୁଏସ ମଧ୍ୟ ବିକାଶର ଜନସଂଖ୍ୟା ସହିତ ଏକ ମଡ଼େଲ ନୂତନ ସହର ଭାବେ ବିକଶିତ ହୋଇଛି। 6 ବର୍ଗ କିଲୋମିଟର ଜଳବାୟୁ ଅବୁଧାବି ସହିତ ଯାହା ଏକ ଗରମ ମରୁଭୂମି ଜଳବାୟୁ ହେଉଛି।
ଏବେ ଅଲ୍ ରୁଏସ୍ ବିଷୟରେ ଆମେ ସବୁ ଜାଣିଲେ ତ ଏ ହେଉଛି ରୁଏସ୍ ମହଲ, ଚାରିପଟେ ଘର, ମଝିରେ ରୁଏସ୍ ମହଲ। ଆର ପାଳି ଆସିଥିଲେ ବୁଲିପାରିନଥିଲି, ଏ ପାଳି ମୁଁ ମୋ ସମୟତେ ଆସିଛୁ, ଚାଲ ଯିବା ବୁଲି ନେବା। हाय करो, हाय करो, हाय। ये उसे नहीं संगाते, साल चिन दुर्वे स्मॉल गुलिया को, चलो, हाँ? ଅବଗତ ଆଜି।
ବୁଲିକି ଯିବା ବୋଲି ଆସିଛି। ଏଠି ରୁଏସ୍ ବୁଲା ସରିଲା, ଯିବା ପୂର୍ବରୁ ନମସ୍ତେ, ମୁଁ ଆଶା କରେ ଭଲରେ ଥାଆନ୍ତୁ ସମସ୍ତେ।